ଟିକେ ବୁଲେଇବେ ପଛା ବୁଲେଇ ଦେଖିଦେବା ନା ଆଉ ସଞ୍ଜୟ ଆମେ ସିଆଡ଼େ କାହିଁ ଏତେ ପରିଶ୍ରମ କଲୁ କହିଲୁ ମୁଁ କହିଲି ତୁ ଆସିକି ଜାଣିନୁ ମୁଁ ଆଉ କରୁନି ତୁ କର ଭଲ ଆସିଛୁ କ'ଣ ଦେଖିଲା ଲୋକ ବଢ଼ିଆ ସଜ ଏଇଠି ଫଟୋ ସେଇଟା କଲୁ ସେଇଟା ଡଙ୍ଗା ଧରିକି ଆଗେ ଫଟୋ ପଠେଇଦେବି ଏଇଟା ଗୋଟେ କଥା 1934 ମସିହାରେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ଯୋଉ ସୁନା ଆଣିଥିଲେ ଅଳଙ୍କାର ଆଣିଥିଲେ ହୀରା ନୀଳା ମୋତି ମାଣିକ ସେଥିରେ ସମୃଦ୍ଧ ହେଇଥିଲା ଆମର ରତ୍ନଭଣ୍ଡାର ମାତ୍ର ଆଜି ଆମର
ଏଡି ଏଡି ବାବା ଆଳତି ଟିକେ ଆଡ ଦିଅ ଚଳିବ ଗୋଟେ ଚଳିବ ମାମୁ ମୁଣ୍ଡ କରିଦେବ सीधा लाइव हो सीधा उठे सब बोल देखो ना पूरा सीधा बुलेब चार बुला केते देखु लिखुचे है ना सब किए मन देखु सब बुला नहीं ऑफिस मुझ नीचे सो से काम
ଖେଳୁଛନ୍ତି ପ୍ରିପେୟାର ଲାଇଭ୍ ଭିଡ଼ିଓ ଠିକ୍ ନା ଆଉ ମାନେ ତମର ମେମୋରି ସରିବନି। ଚାରିଟା ବେଳେ